କିଛି ବର୍ଷ ତଳର ଏହି ପୁରୁଣା ଫୁଟେଜ୍ ଉପରେ ଟିକେ ନଜର ପକାନ୍ତୁ। ଇଏ ହେଉଛି ଦୁଇ ଆଦିବାସୀ ଭାଇ ହରି ବେହେରା ଓ କୃଷ୍ଣ ବେହେରାଙ୍କ ଶ୍ରମଦାନରେ ନିର୍ମିତ ହୋଇଥିବା ସଡ଼କର ଚିତ୍ର। କଠିନ କଳାମୁଗୁନି ପଥରରେ ତିଆରି ଏହି ସଡ଼କରେ ରହିଛି ଦୁଇ ଭାଇଙ୍କ 20 ବର୍ଷର ଶ୍ରମ ଓ ସେଦ। ବନଜାତ ଦ୍ରବ୍ୟ ସଂଗ୍ରହ ଓ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା ଏହି ଗାଁରେ ଲମ୍ବା ସମୟ ଦେଇ ଶ୍ରମଦାନ ଜରିଆରେ ସଡ଼କ ନିର୍ମାଣ କରିବା ଛୋଟ ଏକ କଥା ନୁହେଁ, କିନ୍ତୁ ଏହି ଅସମ୍ଭବ କାମକୁ ସମ୍ଭବ କରିଛନ୍ତି ହରି ଆଉ କୃଷ୍ଣ। ଅତୀତକୁ ମନେ ପକାଇ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ବାଣ୍ଠପୁର ପଞ୍ଚାୟତର ଏହି ଆଦିବାସୀ ଗାଁ ତୁଲିବିର ଜଣେ ଅଧିବାସୀ କହନ୍ତି, 3 କିଲୋମିଟର ପାହାଡ଼ ଚଟାଣକୁ କାଟି ରାସ୍ତା କରିବାକୁ ନିଜ ଯୌବନକୁ ବାଜି ଲଗାଇ ଦେଇଥିଲେ ଗାଁର ହୀରା ହରି। ବଡ଼ ଭାଇ କୃଷ୍ଣ ମଧ୍ୟ ଦେଉଥିଲେ ଶ୍ରମଦାନର ସହାୟତା। ସକାଳେ ଚାଷବାସ, ଅପରାହ୍ନରେ ଦୁଇ ଭାଇ ଗାଁକୁ ସଡ଼କ ଆଣିବା ପାଇଁ ବର୍ଷ ବର୍ଷ ନିୟୋଜିତ ହେଉଥିଲେ ବୋଲି କହିଛନ୍ତି ହରି ଓ କୃଷ୍ଣଙ୍କ ପତ୍ନୀ। ହରିହର ବେହେରା ତୁଲୁବିକୁ ରାସ୍ତା ନିର୍ମାଣ ପାଇଁ ଦୀର୍ଘ 2.5 କିଲୋମିଟର 3 କିଲୋମିଟର ରାସ୍ତା ନିର୍ମାଣ ପାଇଁ ତାଙ୍କ ଯୌବନଟାକୁ ବାଜି ଲଗାଇ ଦେଇଛନ୍ତି। ତା ପୂର୍ବରୁ ଲୋକମାନେ ସାଇକେଲ କାନ୍ଧେଇକି ଧରିକି ଯାଉଥିଲେ ଆସୁଥିଲେ, ମୋଟରସାଇକେଲ ବି ଗଡ଼େଇକି ପେଲି ପେଲି ନେଇକି ଯାଉଥିଲେ, ତାଙ୍କର ରାସ୍ତା ନଥିଲା, ଭାରି କଦର୍ଯ୍ୟ ଥିଲା। 20 ବର୍ଷ ହେଲା ଯିବା ଆସିବାକୁ ଅସୁବିଧା ହେଉଥିଲା, ଆଉ ସରକାରୀ ତହିରା ମୋତେ ଚାହୁଁନଥିଲେ ଆଉ ରାସ୍ତାଘାଟ ତିଆରି କରିବା ପାଇଁ। ମୋ ସ୍ୱାମୀ ଆଉ ଦିଅର ରାସ୍ତାଘାଟ ନଥିଲା, ତାଙ୍କେ ତିଆରି କରିଛନ୍ତି। ସକାଳୁ ହଳ ବାନ୍ଧିବେ, ହଳ ଫିଟେଇକି ଆଉ 10ଟାରେ ହଳ ଫିଟେଇବେ, ସେଇଠୁ ଯାଇକି 2-3ଟାରେ ଯାକ କାମ କରୁଥିଲେ ଆଉ। 25 ବର୍ଷ ହେଲା ରାସ୍ତା କରୁଥିଲେ ସ୍ୱାମୀ 150ର। ଘର କଥା କେବେ ଭାବନ୍ତି ନାହିଁ, କିନ୍ତୁ ବାଟଟା ହେବ ବୋଲି ସେ ନିଜେ ବାହୁବଳରେ ଲାଗି ପଡ଼ିଛନ୍ତି। ଦୁଇପଟେ ସବୁଜ ଜଙ୍ଗଲ, ମଝିରେ ଅଣଓସାରିଆ ସରୁ ରାସ୍ତା। ରାସ୍ତାଟି ଏବେ ଗାଁ ପର୍ଯ୍ୟନ୍ତ ପହଞ୍ଚି ପାରିଥିବାରୁ ବାହାର ଲୋକ ଗାଡ଼ିରେ ଆସିଲେ ସିଧା ଗାଁରେ ପହଞ୍ଚିଯାଆନ୍ତି। ଆଗରୁ ଗାଁକୁ ଆସିବାକୁ ହେଲେ ଗହଳ ବୁଦା ତଳେ ନଇ ନଇ ଆସିବାକୁ ପଡ଼ିଥିଲା ବୋଲି କହନ୍ତି ନୟାଗଡ଼ର ନିଆରା ବ୍ୟକ୍ତିତ୍ୱ ହରି ବେହେରା। ହରି କହନ୍ତି, ମୋର ବୟସ ଏବେ 53 ବର୍ଷ, ମୋତେ ଯେତେବେଳେ 18 କି 19 ସେହି ସମୟର କଥା ଇଏ। ଗାଁକୁ କେହି କୁଣିଆ ଆସିଲେ ଜଙ୍ଗଲିଆ ରାସ୍ତାରେ ବାଟବଣା ହୁଅନ୍ତି ଓ ଜଙ୍ଗଲରେ ରାତି ବିତାଇ ସକାଳୁ ଗାଁକୁ ଆସନ୍ତି। ମୁଁ ଓ ମୋ ବଡ଼ ଭାଇ ଯେମିତି ହେଲେ ଗାଁକୁ ରାସ୍ତା ଆଣିବୁ ବୋଲି ଚିନ୍ତା କଲୁ ଆଉ ନିହାଣ ହାତୁଡ଼ି ଧରି ପାହାଡ଼କୁ କାଟିବାରେ ଲାଗିଲୁ। ଦିନେ ନୁହଁ କି ବର୍ଷେ ନୁହଁ, 20 ବର୍ଷ କାଳ କାଟି କାଟି 3 କିଲୋମିଟର ସଡ଼କ ନିର୍ମାଣ କରାଇବାରେ ସକ୍ଷମ ହେଲୁ। ଏବେ ମୋ ବଡ଼ ଭାଇ ଆରପାରିରେ, ଆମେ ତିଆରି କରିଥିବା ସଡ଼କ ପୁନଃନିର୍ମିତ ହୋଇଛି ଓ ବଡ଼ ଗାଡ଼ି ମଧ୍ୟ ଅନ୍ୟାୟରେ ଆସିପାରୁଛି। ହରିଙ୍କ ଉଦ୍ୟମକୁ ଧନ୍ୟବାଦ ଜଣାଇଛନ୍ତି ଜଣେ ରାଜନେତା। ବାହାରୁ ବନ୍ଧୁବାନ୍ଧବ କି ଜଣେ ଆସିଲେ ବାଟ ବଣା ହେଇଯାଆନ୍ତି, ଜଙ୍ଗଲରେ ବି ଏମିତି ରହିଯାଆନ୍ତି, ରାତି ପାଇଲେ ବାଟ କଳିକି ଗାଁକୁ ଆସନ୍ତି। 18-19 ବର୍ଷ ହେବ ସେଇ ଟାଇମ୍ରେ ଆଜ୍ଞା ମୋର, ସେଇଠୁ ଆରମ୍ଭ କଲୁ ରାସ୍ତାଟା, ମୋ ବଡ଼ ଭାଇ ମୋର ଫଳ ଘଡ଼ିଏ ବାନ୍ଧିକି ରାସ୍ତାରେ ଲାଗିବ। ଏମିତି ହେବ ପ୍ରାୟତଃ 30-32 ବର୍ଷ ବିତିଗଲା, ଭାଇଙ୍କର ଡେଡ଼ ହେଇଗଲା। ଲୋକ ଯିବେ ଆସିବେ ଦେଖିବେ କହିବେ ଭଗବାନ ତୁମକୁ ମଙ୍ଗଳ କରିଥାନ୍ତୁ, ଏଇତିକି ମୋତେ ଖୁସି ମିଳେ। ଯେତେବେଳେ ସେ ଗାଁକୁ କିଛି ରାସ୍ତା ନଥିଲା, ସେ ତାଙ୍କ ନିଜ ଶ୍ରମଦାନରେ ସେ ପଥର ପ୍ୟାଚିଂ ଫ୍ୟାଚିଂ କରି ସେ ବହୁତ ଭଲ କାମ କରିଥିଲେ, ଯେଉଁଟାକି ସାରା ଓଡ଼ିଶାରେ ଚର୍ଚ୍ଚାରେ ଥିଲେ। 20 ବର୍ଷ ଧରି ସ୍ୱଚ୍ଛାକୃତ ଶ୍ରମଦାନରେ ପାହାଡ଼ ଚିରି ଗାଁକୁ ସଡ଼କ ଆଣିଥିବା ନୟାଗଡ଼ର ଏହି ଅନନ୍ୟ ମାଉଣ୍ଟେନ୍ ମ୍ୟାନ୍ ଆଜି ବଣମଲ୍ଲୀ ପରି ନିଜ ଅଞ୍ଚଳରେ ଅଲୋଡ଼ା ହୋଇ ରହିଯାଇଛନ୍ତି। ନୟାଗଡ଼ରୁ କ୍ୟାମେରା ପର୍ସନ୍ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।